ମୋ ତରଫରୁ ଜୟ ଭୀମ ଏବଂ ଆଜିର ପରିନିର୍ବାଣ ଦିବସର ଏକାଦଶ ଦିବସ, ଯିଏକି ଆମ ଗହଣରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଳା ଜଗତର ଅକ୍ଷୁଣ୍ଣ କଳାର ପ୍ରତିବିମ୍ବ ସାଜିଥିଲେ ସେ କୁମୁଦ ଚନ୍ଦ୍ର ନାୟକ, ଯିଏକି ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଏହି ପରିନିର୍ବାଣ ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତାଙ୍କର ସେଇ ଶାସ୍ତ୍ରର ଜାଣିବା, ତାଙ୍କର ସେଇ ତାଙ୍କର କଳାର ପ୍ରାଚୁର୍ଯ୍ୟ ଆଜି ଆମକୁ ଏକତ୍ରିତ କରିପାରିଛି, ଆମମାନଙ୍କୁ ଏକ ଏଇଠି ପହଞ୍ଚେଇ ଦେଇଛି। ବିଶେଷ କରି ଧନ୍ୟବାଦ ଦେବି, ଆମର ଓଡ଼ିଶାର ଗର୍ବ ଗୌରବ କଳାକାରମାନଙ୍କର ଏକ ସଂଘ ହେଇଛି, ଯିଏକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ପଦାଧିକାରୀ ତଥା କର୍ମକର୍ତ୍ତା। ତତ୍ପରେ ଆମର ପରିଚାଳକ ସଂଘ ମଧ୍ୟ ଗୋଟେ ଅଛି। ତାପରେ ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବାଜିରାଉତ ସଂଘର ସମସ୍ତ ପଦାଧିକାରୀ ଏବଂ କଳାକାରଗଣ। ତତ୍ପରେ ଆମର ଆସିବା ହିନ୍ଦୋଳ ଉପଖଣ୍ଡ, ଓଡ଼ିଶାର ଉପଖଣ୍ଡ ଏକ ହିନ୍ଦୋଳ, ଯାହାକି ଓଡ଼ିଶା ଇତିହାସରେ ନାମାଙ୍କିତ। ସେଇ ହିନ୍ଦୋଳର ଉପକଣ୍ଠର ସଭାପତି ମହୋଦୟ, ଯିଏକି ଆଚାର୍ଯ୍ୟ ମହୋଦୟ ଆମ ଗହଣରେ ବି ଅଛନ୍ତି, ସେଇ ମା ମହାକାଳୀ ଦଣ୍ଡନୃତ୍ୟ ପରିଷଦର ସଭାପତି ମହୋଦୟ, ସମସ୍ତ ବିଚାରକ ଏବଂ କଳାକାର ବୃନ୍ଦ। ତତ୍ସହିତ ବ୍ୟକ୍ତିଗତ ଭାବରେ ମୁଁ ଉପାଖ୍ୟାନ ରଖିବି ଯେ କି ଆଜି ଆମେ ଯାହାଙ୍କ ନାମରେ ନାମାଙ୍କିତ କରିଛନ୍ତି, ଅକ୍ଷୁଣ୍ଣ କଳାର ଦିଗ୍ଦର୍ଶନ ଦେଖାଇବା ପାଇଁ ଆଗାମୀ ଭବିଷ୍ୟତ ପାଇଁ, ସେ କେହି ନୁହେଁ, ଡକ୍ଟର ବି ଆର୍ ଆମ୍ବେଦକର କଳାକାର ସଂଘ। ସେହି ସଂଘର ମୁଖ୍ୟ ସୂତ୍ରଧର ହେଉଛନ୍ତି, ଉଭୟ ଜିଲ୍ଲାର ଦୁଇ ଜଣ ସଭାପତି ଅଛନ୍ତି। ପ୍ରଥମତଃ ମୁଁ ବହୁତ ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିବ, ଶ୍ରୀଯୁକ୍ତ ନିର୍ମଳ ନାୟକ ମହୋଦୟ। ତତ୍ପରେ କୌଣସି ପାରିବାରିକ ସ୍ଥିତିକୁ ଆଖି ଆଗରେ ରଖି ଆଜି ମେଡ଼ିକାଲରେ ତାଙ୍କ ସ୍ତ୍ରୀଙ୍କର ଅସୁସ୍ଥତା କାରଣରୁ ମେଡ଼ିକାଲ ଆସିପାରିନାହାନ୍ତି। ସିଏ ହେଲେ ସନାତନ ନାୟକ ମହୋଦୟ ଏବଂ ଆମ ସଂଘର ସଭାପତି ମହୋଦୟ ଶ୍ରୀଯୁକ୍ତ ନିମାଇ ଚରଣ ନାୟକ ମହୋଦୟ ଏବଂ ଉପସଭାପତି ମହୋଦୟ ବି ମୋ ଗହଣରେ ଅଛନ୍ତି, ଯିଏ ଗୁରୁ ତୁଲ୍ୟ। ତେଣୁ ଆଜିର ଏଇ ଦୁର୍ବିସହ ଦିନମାନଙ୍କରେ ଆଖିରେ ଆଖିରେ ଲୁହ, ଛାତିରେ ଛାତିରେ କୋହ ଧରି ଆମେ ଏକାଠି ହେଇଛନ୍ତି କେବଳ ସେଇ ଜଣଙ୍କ ପାଇଁ। କାହିଁକି ନା ସେ ଜଣଙ୍କର ତାଙ୍କର ଅସ୍ତ୍ର ଏତେ ତୀକ୍ଷ୍ଣ, ଯାହାଫଳରେ ସେ ଅସ୍ତ୍ର ଆମକୁ ତାଙ୍କ ଆଡ଼କୁ ଟାଣି ଆଣିଛି, ଆମକୁ ବଞ୍ଚେଇବା ପାଇଁ ଭାଇଚାରା ସୃଷ୍ଟି କରିବାର ଏକ ଉପଲବ୍ଧି ଦେଇସାରିଛନ୍ତି। ତେଣୁ ସମସ୍ତ ରାମାୟଣ, ମହାଭାରତ ସବୁ ବିଷୟରେ କିଛି କହିସାରିଛନ୍ତି, ମୋ ପାଖରେ କିଛି ନାହିଁ। ସବୁଠାରୁ ଅତି ମହତ୍ଵ ଭାବରେ ଧନ୍ୟବାଦ ଦେବି, ଯିଏକି ସେ ଯେଉଁ ଦଣ୍ଡପାଟିରେ ଥିଲେ, ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ, ଆମର କେଶବ ରାଉତ ମହୋଦୟଙ୍କ ପାଖରେ ତାଙ୍କର ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ପର୍ଯ୍ୟନ୍ତ, ଆରମ୍ଭ ଠାରୁ, ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ହେଲାଣି, ତାଙ୍କର ସେ ତାଙ୍କର ନିଜର ଖିଆପିଆ ଭୁଲି ନିଜ ପୁଅ ଠାରୁ ଅଧିକ ସ୍ନେହ କରନ୍ତି। ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ନେବେ। ଆଉ ମୋତେ ସେ କହିଛନ୍ତି, କିଏ କ'ଣ ଦଉ ନ ଦଉ ମୁଁ ଜାଣିନି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଭାବରେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦରମାରୁ ମୁଁ ପରିବାରକୁ ଗ୍ରୋସରୀ, ପାଠପଢ଼ା, ବିଭିନ୍ନ କ୍ଷେତ୍ରରେ ମୁଁ 4-5 ହଜାର ଯାହା ବି ତାଙ୍କର କ୍ଷମତା ସେ ବି ପ୍ରଦାନ କରିବେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କୁ ପ୍ରଣାମ ବି କରୁଛି ଆଉ ଭଗବାନ ବି ସେତିକି ତାଙ୍କୁ ଶକ୍ତି ଦିଅନ୍ତୁ। ତତ୍ସହିତ ସ୍ୱର୍ଗତ କୁମୁଦ ଚନ୍ଦ୍ର ନାୟକ ମହୋଦୟଙ୍କର ଦୁଇଟି ପତ୍ନୀ, ଯିଏକି ଦୁଇଟି ପୁଅ, ସେ ଅମର ହେଇ ଅଛନ୍ତି ବର୍ତ୍ତମାନ ଆମ ପାଇଁ, କାରଣ ତାଙ୍କର କଳା ଆମକୁ ଅମର କରିଦେଇଛି। ସିଏ ସିନା ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର କଳା ଆମ ସହିତ ଅମର ହେଇଯାଇଛି। ତେଣୁ ମୁଁ ଚେଷ୍ଟା କରିବି, ସଂଘୀୟ ହିସାବରେ ଆମେ ଯେହେତୁ ସଂଘର ପଦାଧିକାରୀ ମାନେ ଅଛନ୍ତି, ଆମ ସଂଘ ତରଫରୁ 2ରୁ 3 ହଜାର ପର୍ଯ୍ୟନ୍ତ ଚେଷ୍ଟା କରୁ ପ୍ରତ୍ୟେକ ମାସରେ ପିଲାମାନଙ୍କର ଭବିଷ୍ୟତ ପାଇଁ, ପାଠପଢ଼ା ପାଇଁ 3,000 ତାଙ୍କ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ। ସେଇଥିରେ ସବୁ ସର୍ବସମ୍ମତ କରିଛନ୍ତି ଆମର ସଭାପତି ମହୋଦୟ ଏବଂ ଉପସଭାପତି ମହୋଦୟ, ତତ୍ସହିତ ଆମର ଉଭୟ ଜିଲ୍ଲାର ସଂଯୋଗ ସଭାପତି ମହୋଦୟ ଶ୍ରୀଯୁକ୍ତ ନିର୍ମଳ ନାୟକ ଏବଂ ସନାତନ ନାୟକ। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏକତ୍ରିତ ହେଇକି ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଏକ ରାସ୍ତା ଖୋଲି ଯାଇଛନ୍ତି। ତେଣୁ ବୁଦ୍ଧ ସବୁବେଳେ କହନ୍ତି, "ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି।" ମାନେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତ ଆମେ ଯଦି ଏଇଭଳିଆ ଭାତୃଭାବ ମିଳି ଭାଇଚାରାକୁ ସୃଷ୍ଟି କରିବା, ମୁଁ କହିବା ଅର୍ଥ ହେଲା ଏଇଭଳିଆ ଭାଇଚାରା ସୃଷ୍ଟି କରିବା, ତ ଆମ ଭିତରେ ଏମିତି ଅନେକ କଳାକାର ଅଛନ୍ତି, କାହାର କେତେବେଳେ ଶେଷ ନିଶ୍ୱାସ କିଏ ବି ଜାଣିନାହାନ୍ତି। ତେଣୁ ଏଇଭଳିଆ ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ହାତ ମିଳି ଏକ ସୁରରେ ତାର ଜବାବ ଦେବା ପାଇଁ ଆମକୁ ଆଉ ଦୁନିଆର କୌଣସି ପରିସ୍ଥିତି ଆଗରେ ଯେମିତି ଆମେ ହାର ନ ମାନୁ, ଏତିକି ମୋର ନିବେଦନ। ସମସ୍ତଙ୍କୁ ମୋର ନିବେଦନ ଯେ କି ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଉଭୟ ବିଧବା ପତ୍ନୀ ଏବଂ ଦୁଇଟି ପିଲାମାନଙ୍କର ଭବିଷ୍ୟତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆପଣମାନେ ନିଜ ସ୍ୱଇଚ୍ଛାରେ କଳେ ବଳେ କୌଶଳେ ଯେମିତି ଆମ ସଂଘ ସହିତ ସହଯୋଗ କରି ଯେ ତାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବେ, ଆଉ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ପ୍ରତ୍ୟେକ ମାସର ପିଲାମାନେ ଟିକେ ସାବାଳକ ହେବା ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।